ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଡାଲି ବନେଇବା। ଡାଲି ଆପଣ ସବୁଦିନ ବନାଉଥିବେ, କିନ୍ତୁ ଆଜିର ବନେଇବାର ଶୈଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସେଥିପାଇଁ ମୁଁ ହରଡ଼ ଡାଲି ନେଇଛି ହାଫ୍ କପ୍। ୟାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଦୁଇଥର ପାଣି କରି ଆକୁ ଭଲ ଭାବରେ ଧୋଇଦେବେ, ତାପରେ ତାକୁ ଆମେ ୟୁଜ୍ କରିବା। ଏବେ ଭଲ ଭାବରେ ଧୋଇ ସାରିଲିଣି। ଏବେ ଡାଲିରେ ପକାଇବା ପାଇଁ ମୁଁ ଦେଖାଉଛି କିଛି ମସଲା। ମୁଁ ଗୋଟେ ଟମାଟୋ କଟା ନେଇଛି, ଗୋଟେ ପିଆଜ କଟା, କିଛି ଲଙ୍କା କଟା ଏବଂ 7-8 କୋଲା ରସୁଣ କଟା। ଏବେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ପ୍ରଥମେ ଡାଲିକୁ ଦେବା। ଡାଲି ଦେଇ ସାରିଲା ପରେ ସେଥିରେ ଆମେ ଟମାଟୋ କଟାକୁ ପକାଇବା ଏବଂ କାଟି ରଖିଥିବା ପିଆଜକୁ ଦେବା ଏବଂ ରସୁଣ ଲଙ୍କାକୁ ଆମେ ଏବେ ୟୁଜ୍ କରିବା ନାହିଁ, ତାକୁ ପଛରେ ୟୁଜ୍ କରିବା, ସେଥିପାଇଁ ରଖିଦେବା ଅଲଗା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏବେ ସେଥିରେ 2 କପ୍ ପାଣି ଦେଉଛି। ଏବେ ପ୍ରେସର କୁକରକୁ ଆମେ ବନ୍ଦ କରିବା ପୂର୍ବରୁ ଦେଖନ୍ତୁ, ମୁଁ 1 ଚାମଚ ତେଲ ଦେଲି। ତେଲ ଦେଇ ଏବେ ୟାକୁ ଭଲ ଭାବରେ 2ଟି ହୁଇସିଲ୍ ଲଗାଇ ନେବା। 2ଟି ହୁଇସିଲ୍ ହେଇଗଲାଣି। ଏବେ ବାହାର କରିନେବା ଡାଲିକୁ। ପୁରା ପରଫେକ୍ଟ ସିଝିଛି, ତା'ର କନସିଷ୍ଟେନ୍ସି ମଧ୍ୟ ପରଫେକ୍ଟ ରହିଛି। ଏବେ ଏହାକୁ ଛୁଙ୍କ ଲଗାଇବା। ସେଥିପାଇଁ ଅନ୍ୟ ଏକ କଢ଼ା ବସାଇ ସେଥିରେ ମୁଁ 1 ସ୍ପୁନ୍ ଘିଅ ଦେଲି ଏବଂ 1 ସ୍ପୁନ୍ ଦେଉଛି ତେଲ। ତେଲ ଗରମ ହେଲା ପରେ ସେଥିରେ 1 ସ୍ପୁନ୍ ଦେଉଛି ଜିରା, 1/4 ଟି ସ୍ପୁନ୍ ଦେବା ହେଙ୍ଗୁ ଏବଂ ଏବେ କାଟି ରଖିଥିବା ରସୁଣ ଏବଂ ଲଙ୍କାକୁ ପକାଇ ଭଲ ଭାବରେ ଭାଜି ନେବା। ପୁରା ୟାକୁ ପୋଡ଼ିଦେବା ନାହିଁ, ଅଳ୍ପ ବ୍ରାଉନ୍ କଲର୍ ହେଲା ପରେ ଏଥିରେ କିଛି କଟା ଧନିଆ ପତ୍ର ଏବେ ଦେଉଛି। ଧନିଆ ପତ୍ରକୁ ଭାଜିଦେଲେ ତା'ର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଏବେ ଡାଲିକୁ ପକାଇ ସାଙ୍ଗେ ସାଙ୍ଗେ ଆମେ ଢଙ୍କୁଣୀ ବନ୍ଦ କରିଦେବା, ଦେଲେ ଛୁଙ୍କର ବାସ୍ନାଟା ଡାଲି ସହିତ ମିଶିଯିବ। ଦେଖାଯାଉଛି ନା ବହୁତ ବଢ଼ିଆ? ତାହେଲେ ଯଦି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଗରମ ଗରମ ଭାତ ସହିତ ଗରମ ଗରମ ଡାଲି ଥାଲେ ଖାଇବା ପାଇଁ ପୁରା ମଜା ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଡାଲି ପୁରା ରେଡ଼ି ହେଇଗଲାଣି। ଧନ୍ୟବାଦ, ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।